इंडिया ଏହି ଭେଟରାନ ଅବସର ବିଷୟରେ ସୂଚନା ଦେଇଛନ୍ତି। ଭାରତୀୟ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତୀୟ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ସିରିଜ୍ ଖେଳି ସାରିଛି। ଏହି ସମୟରେ ଜଣେ ଖେଳାଳିଙ୍କ ଭିଡିଓ ସୋସିଆଲ ମିଡିଆରେ ଆତଙ୍କ ସୃଷ୍ଟି କରିଛି। ଏହି ଭେଟରାନ ଖେଳାଳିଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଶେଷ ମୁହୂର୍ତ୍ତରେ ଥିବା ପରି ମନେ ହୁଏ। ଏଥିରୁ ଜଣାପଡ଼ୁଛି ଯେ ଏହି ଖେଳାଳି କ୍ରିକେଟ ବଦଳରେ ଚଳଚ୍ଚିତ୍ର ଜଗତରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଖେଳାଳିଙ୍କ ବିଷୟରେ ଉଲ୍ଲେଖ କରାଯାଉଛି ସେ କେବଳ ଶିଖର ଧାୱନଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଧାୱନ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଛନ୍ତି। ସେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଧାୱନ ଏହି ଭିଡିଓରେ ପୋଲିସ ୟୁନିଫର୍ମରେ ଦେଖାଯାଉଛନ୍ତି ଏବଂ କିଛି ସୁଟିଂରେ ବ୍ୟସ୍ତ ଅଛନ୍ତି। ସେ ଏହି ପୋଷ୍ଟ ମାଧ୍ୟମରେ ପ୍ରଶଂସକଙ୍କୁ ଏକ ଅପଡେଟ୍ ମଧ୍ୟ ଦେଇଛନ୍ତି ଯେ ସେ ଫିଲ୍ମ ସ୍କ୍ରିନରେ ଏକ କମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ ଧାୱନ ବଲିଉଡ ଅଭିନେତ୍ରୀ ହୁମା କୁରେଶୀଙ୍କ ସହ ଫିଲ୍ମ ଡବଲ ଏକ୍ସେଲରେ ମଧ୍ୟ ନଜର ଆସିଥିଲେ। ସେ ଏହି ଚଳଚ୍ଚିତ୍ରରେ କ୍ରିକେଟର ଭୂମିକାରେ ଅଭିନୟ କରିଥିଲେ ଏବଂ ନାଚୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତାଙ୍କ ଇନଷ୍ଟା ଭିଡିଓରୁ ଏହା ସ୍ପଷ୍ଟ ହେଉଛି ଯେ ସେ କ୍ରିକେଟ ଛାଡ଼ି ଫିଲ୍ମ ସ୍କ୍ରିନରେ ନିଜେ ଆସିବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ଧାୱନଙ୍କ ଏହି ଭିଡିଓ ଉପରେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି ଏବଂ ସେ କ୍ରିକେଟ ଛାଡ଼ି କେବଳ ଫିଲ୍ମ ସ୍କ୍ରିନରେ ଦେଖାଯିବେ ବୋଲି ମଧ୍ୟ ପଚାରୁଛନ୍ତି।